ଗୋଟେ ସୁନସାନ ରାସ୍ତା ମଝିରେ ଗୋଟେ ପିଲାର ଚାହା ଦୋକାନ। କିନ୍ତୁ ଚାହା ପିଇବା ପାଇଁ କେହି ବି କଷ୍ଟମର ତା ପାଖକୁ ଆସୁନଥିଲେ। ତାପରେ ବି ତା ବାପା ବି ଚାଲି ଯାଇଥିଲେ। ତାପରେ ବି ସେ ଏକୁଟିଆ ଥିଲା ଆଉ ତା ସାଙ୍ଗରେ କେହି ନଥିଲେ। ଟଙ୍କା ପଇସା ତା ପାଖରେ ନଥିବାରୁ ସେ ବହୁତ ଦିନ ହେଲା ଭୋକରେ ରହୁଥିଲା ଏବଂ ଲୋକମାନେ ଯାହା ଦଉଥିଲେ, ଫୋପାଡ଼ି ଦଉଥିଲେ, ସେଇଆକୁ ହିଁ ଖାଇକି ରହିଯାଉଥିଲା। କେହି ବି କଷ୍ଟମର ନ ଆସିବାରୁ ସେ ନିଜକୁ ନିଜ ଏମିତି ଚାହା କରିବାର ଅଭିନୟ କରୁଥିଲା, କାରଣ ତାକୁ ନିଜକୁ ନିଜକୁ ସେମିତି ଭଲ ଲାଗୁଥିଲା। ଗୋଟେ ଦିନ ଦୁଇ ଜଣ ମଦୁଆ ସେଇପଟେ ଗଲାବେଳେ ଯୋଉ ବୋର୍ଡରେ ଲେଖା ଯାଇଥିଲା 90 କିଲୋମିଟର, ସେଥିରୁ ଜିରୋଟା ଲିଭେଇ ଦେଇଥିଲେ ଆଉ ଚାଲି ଯାଇଥିଲେ। ଆଉ ସକାଳ ହେଲା ପରେ ଗୋଟେ କାର ଆସିକି ରହୁଛି ଏବଂ ସେ ପିଲାଟାକୁ ପଚାରୁଛି, ନାନାକଡ଼ା ଆଉ କେତେ ଦୂର ଅଛି? ଆଉ ସେଇ ବାହାନାରେ ସେ ପିଲାଠୁ ଗୋଟେ କପ୍ ଚାହା ବି ପିଇ ଦେଉଛି। ଏମିତି ବହୁତ ଦିନ ଏମିତି ଚାଲୁଛି ଆଉ ସେ ପିଲାଟାର ବହୁତ ବହୁତ ବେପାର ହେଉଛି। ସେ ପିଲା ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏତେ ଜଲ୍ଦି ଏମିତି ବେପାର କେମିତି ହେଲା। ସେତିକିବେଳେ ଗୋଟେ କଷ୍ଟମର ତାକୁ କହୁଛି, ସେପଟେ ଲେଖା ହେଇଛି ନାନାକଡ଼ା 1 କିଲୋମିଟର। ତାପରେ ସେ ପିଲା ଯାଇକି ଦେଖୁଛି ଏବଂ ସେଇ ବୋର୍ଡ଼ରେ ଗୋଟେ ଧୂପକାଠି ଲଗାଇ ଦେଇକି ଆସୁଛି। ତାହେଲେ ଦର୍ଶକ ବନ୍ଧୁ, ଗୋଟେ ଶୂନ ବି କେତେ କାହାର ଜୀବନ ବି ବଦଳାଇ ଦେଇପାରେ।